ଏକ ସବୁଜ ସୁନ୍ଦର ଜଙ୍ଗଲରେ ଚଢ଼େଇଟିଏ ତାର ପରିବାର ସହିତ ରହୁଥିଲା, ଯାହାର ନାଁ ଥିଲା ରୀନା ଚଢ଼େଇ। ରୀନା ଚଢ଼େଇ ଛୋଟରୁ ବଡ଼ ହୋଇଗଲା, ଆଉ ତା ମୁଣ୍ଡରେ ଘରର ଅନେକ ଦାୟିତ୍ୱ ଆସିଗଲାଣି। ସେ ମନେ ମନେ ଭାବୁଥାଏ କ'ଣ ଗୋଟେ ବ୍ୟବସାୟ କରିବ, କିନ୍ତୁ କିଛି ବୁଝିପାରୁନି କ'ଣ କରିବ। ଏମିତି ଦିନେ ସେ ଏକ ଗଛ ମୂଳରେ ମନ ଦୁଃଖରେ ବସିଥାଏ, କିନ୍ତୁ ରୀନା ଜାଣିନଥିଲା ଯେ ସେଇଟା ଗୋଟେ ଯାଦୁଇ ଗଛ। ଆରେ ରୀନା ଚଢ଼େଇ, ଏମିତି ମନ ଦୁଃଖରେ କାହିଁକି ବସିଛୁ? ତୋର କ'ଣ କିଛି ଅସୁବିଧା ହେଲା କି? ନାଇଁ ମୋ ଗଛ ଭାଇ, ମୋ ମୁଣ୍ଡରେ ମୋ ଘରର ସବୁ ଦାୟିତ୍ୱ ଅଛି। 2 ପଇସା ରୋଜଗାର କଲେ ତ ମୋ ପରିବାରକୁ ଟିକେ ଖୁସି ଦେଇପାରିବି। ହେଲେ ଟଙ୍କା ରୋଜଗାର କରିବା ପାଇଁ କ'ଣ ବ୍ୟବସାୟ କରିବି କିଛି ବୁଝିପାରୁନି। ହଉ ରୀନା ଚଢ଼େଇ, ମୋତେ କହିଲୁ ଦେଖି, ତୋତେ କ'ଣ ରୋଷେଇ କରିବାକୁ ଭଲ ଲାଗେ? ଆରେ ଗଛ ଭାଇ, ମୋତେ ପକୁଡ଼ି କରିବାକୁ ଭାରି ଭଲ ଲାଗେ। ହଉ ରୀନା ଚଢ଼େଇ, ତୁ ଗୋଟେ କାମ କର, ଜଙ୍ଗଲରେ ତୁ ଗୋଟେ ପକୁଡ଼ି ଦୋକାନ ଆରମ୍ଭ କର। ଦେଖିବୁ ତୋ ଦୋକାନକୁ ପକୁଡ଼ି ଖାଇବା ପାଇଁ ପୁରା ଜଙ୍ଗଲର ପକ୍ଷୀମାନେ ଧାଇଁ ଆସିବେ। ହେଲେ ଗଛ ଭାଇ, ଅନ୍ୟ ପକ୍ଷୀମାନେ ମଧ୍ୟ ପକୁଡ଼ି ଦୋକାନ କରିଛନ୍ତି, ହେଲେ ମୋ ପକୁଡ଼ି ଦୋକାନକୁ ସବୁ ପକ୍ଷୀମାନେ କାହିଁକି ଆସିବେ? ରୀନା ଚଢ଼େଇ, ମୁଁ ତୋତେ ପକୁଡ଼ିର କିଛି ଯାଦୁଇ ମସଲା ଦେବି, ଯାହାକୁ ତୁ ପକୁଡ଼ିରେ ମିଶାଇଲେ ତାର ବାସ୍ନା ଆଉ ସ୍ୱାଦ ସବୁଠୁ ନିଆରା ହେବ, ଆଉ ସମସ୍ତଙ୍କୁ ମଧ୍ୟ ଭଲ ଲାଗିବ। ଯାଦୁଇ ଗଛର କଥା ମାନି ସେହି ଗଛ ମୂଳରେ ରୀନା ଚଢ଼େଇ ଗୋଟେ ପକୁଡ଼ି ଦୋକାନ ଆରମ୍ଭ କରେ, ଆଉ ଯାଦୁଇ ଗଛ ଦେଇଥିବା ମସଲାକୁ ପକୁଡ଼ିରେ ମିଶାଇ ଦିଏ। ତାପରେ ତ କଥା ଏତିକି, ଆଉ ସେଇ ପକୁଡ଼ିର ଯେଉଁ ବାସ୍ନା ପୁରା ଜଙ୍ଗଲ ସାରା ମହକିଗଲା, ଆଉ ସବୁ ପକ୍ଷୀମାନେ ଧୀରେ ଧୀରେ ରୀନା ଚଢ଼େଇର ଦୋକାନକୁ ପକୁଡ଼ି ଖାଇବା ପାଇଁ ଆସିଲେ, ଆଉ ରୀନା ମଧ୍ୟ ପକ୍ଷୀମାନଙ୍କୁ ଖୁସିରେ ଖୁସିରେ ପକୁଡ଼ି ଖୁଆଇଲା। ଆରେ ବାଃ ରୀନା, ତୋ ହାତରେ କ'ଣ ଯାଦୁ ଅଛି? ପକୁଡ଼ିର ମହକ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ସୁଆଦିଆ। ଏମିତି ସବୁ ଚଢ଼େଇମାନେ ରୀନାର ପକୁଡ଼ି ଖାଇ ଭାରି ତାରିଫ କରନ୍ତି, ଆଉ ପକୁଡ଼ିର ଉଚିତ ମୂଲ୍ୟ ମଧ୍ୟ ଦିଅନ୍ତି। ଆଉ ଦେଖୁ ଦେଖୁ ଜଙ୍ଗଲର ସବୁ ପକ୍ଷୀମାନେ ରୀନାର ପକୁଡ଼ି ଖାଇବାକୁ ଆସିଲେ। ଏମିତିରେ ରୀନାର ବେପାର ମଧ୍ୟ ଭଲ ଚାଲିଲା, ଆଉ ରୀନାର ପକୁଡ଼ିର ତାରିଫ ଦିନେ ସେହି ଜଙ୍ଗଲର ରାଜା ଚିଲ କାନରେ ପଡ଼ିଲା, ଆଉ ଚିଲ ମଧ୍ୟ ରୀନାର ପକୁଡ଼ି ଖାଇବା ପାଇଁ ଭାରି ଇଚ୍ଛା କଲେ। ସେଥିପାଇଁ କିଛି ଚଢ଼େଇଙ୍କୁ ରୀନା ଦୋକାନରୁ ପକୁଡ଼ି ଆଣିବା ପାଇଁ କହିଲେ। ଆଉ ଚଢ଼େଇମାନଙ୍କ ରାଜା ଚିଲ ପକୁଡ଼ି ଖାଇ ଭାରି ଖୁସି ହେଲେ, ଆଉ ରାଜଦରବାରକୁ ରୀନାକୁ ଡାକି ପଠାଇଲେ। ଆଉ କିଛି ସମୟ ପରେ ରୀନା ରାଜା ପାଖରେ ଆସି ପହଞ୍ଚିଲା। ଆରେ ରୀନା, ତୁ ତ ଭାରି ସୁଆଦିଆ ପକୁଡ଼ି ତିଆରି କରୁଛୁ। ମୁଁ ତତେ କିଛି ଉପହାରରେ ଟଙ୍କା ଦେଉଛି, ତୁ ସେଇ ଟଙ୍କା ନେଇ ତୋ ଦୋକାନକୁ ଆହୁରି ବଡ଼ କର, ଆଉ ଏମିତି ଆଗକୁ ବଢ଼ି ଚାଲ। ରୀନା ରାଜାଙ୍କ କଥା ଶୁଣି ଭାରି ଖୁସି ହେଲା, ଆଉ ରାଜା ଦେଇଥିବା ଟଙ୍କାରେ ସେ ତାର ଦୋକାନକୁ ଆହୁରି ବଡ଼ କଲା। ଆଉ ରୀନା ପ୍ରମାଣ କରିଦେଲା ଯେ ସ୍ୱଚ୍ଛ ମନ ସହିତ କଠିନ ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳିବ।